ନା, ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଏମିତି ଘଟଣା ଆମ କଟକରେ କେବେ ଇତିହାସ, ଏଠି 27ଟା ମ୍ୟାଚ୍ ହେଇଛି, କେବେ ହେଇନଥିଲା। ଆଜି ଏ ଘଟଣା ଓଡ଼ିଶାବାସୀ, କଟକବାସୀ ଏବଂ ସମଗ୍ର ବିଶ୍ୱବାସୀଙ୍କୁ ଦେଖୁଛନ୍ତି। ଏଇଟା ଆମକୁ ଆଘାତ ଦେଇଛି, ଦୁଃଖଦାୟକ ଥିଲା। ଆମ ସମ୍ମାନ, କଟକର ଗୌରବକୁ ଏଇଟା ସାହାଯ୍ୟକାରୀ ହେଇନି। ଆର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଇ ଏଟାର କାର୍ଯ୍ୟାନୁଷ୍ଠାନ, କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। କେଉଁଠି ସମସ୍ୟା ଥିଲା? କାରଣ ଗୋଟେ ପୃଥିବୀ ଦେଖୁଥିଲା ଏ ମ୍ୟାଚ୍। ଏ ମ୍ୟାଚ୍ ଓଡ଼ିଶାବାସୀ ଦେଖୁନଥିଲେ, ଗୋଟେ ପୃଥିବୀ ଦେଖୁଥିଲା। ଆଉ କଟକ ଗୌରବକୁ ବଢ଼ିବା ପାଇଁ ଯେଉଁ ଉଦ୍ୟମ ଆମେ କରୁଛୁ, ଏଇଟା ଆମକୁ ଟିକେ ଆଘାତ ଆଣିଲା। ଭାଗ୍ୟ ଭଲ ଇଣ୍ଡିଆ ଜିତିଗଲା। ଯଦି ଇଣ୍ଡିଆ ହାରିଥାନ୍ତା, ତାହେଲେ ସବୁ ଯାକ ଦୋଷ ଫ୍ଲଡ୍ ଲାଇଟ୍ ଉପରେ। ହଁ, ତେଣୁକରି ରାଜ୍ୟ ସରକାର ଏ କ୍ଷେତ୍ରରେ ଆହୁରି କଠୋର ପଦକ୍ଷେପ ନେବାର ଆବଶ୍ୟକତା। ମନ୍ତ୍ରୀ ତ କହିଛନ୍ତି ଯେ ଆମେ ଇନକ୍ୱାରି କରିବୁ। ମୋର ତ ଅନୁରୋଧ ହେଉଛି, ରାଜ୍ୟ ସରକାର ଇନକ୍ୱାରି କରି କଠୋର ପଦକ୍ଷେପ ନେବା ଦରକାର। କେଉଁଠି ତ୍ରୁଟି ଥିଲା? ଏ ତ୍ରୁଟି କଟକର ଭବିଷ୍ୟତରେ ଏ ତ୍ରୁଟି ଯେମିତି ରିପିଟେସନ୍ ନ ହୁଏ। ଆପଣଙ୍କ ସରକାର ଅମଳରେ ମଧ୍ୟ ତ୍ରୁଟି ହେଉଥିଲା। ଶୁଣନ୍ତୁ, କାହା ସରକାର କଥା ନାହିଁ, କଥା ହେଉଛି ଏଭଳି ଅତୀତରେ କେବେ ଘଟଣା ଘଟୁନଥିଲା। ଆଜି କଥା ହେଉଛି ସେଠି ଏ ଘଟଣାର ଅତୀତରେ କେବେ ହେଇନଥିଲା। ଏଇଟା ଇଣ୍ଟରନ୍ୟାସନାଲ ମ୍ୟାଚ୍ ନା, ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଏମିତି ଘଟଣା ଆମ କଟକରେ କେବେ ଇତିହାସ, ଏଠି 27ଟା ମ୍ୟାଚ୍ ହେଇଛି, କେବେ ହେଇନଥିଲା। ଆଜି ଏ ଘଟଣା ଓଡ଼ିଶାବାସୀ, କଟକବାସୀ ଏବଂ ସମଗ୍ର ବିଶ୍ୱବାସୀଙ୍କୁ ଦେଖୁଛନ୍ତି। ଏଇଟା ଆମକୁ ଆଘାତ ଦେଇଛି ଏବଂ ଏ ଘଟଣାର ପ୍ରପର ତଦନ୍ତ କରି ରାଜ୍ୟ ସରକାର ତଦନ୍ତ କିଏ କରିବ? ରାଜ୍ୟ ସରକାର କରିବେ। ରାଜ୍ୟ ସରକାର କରିକି ଆପଣ ଖୁସି ହେବେ? ରାଜ୍ୟ ସରକାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ। ଆମେ କାର୍ଯ୍ୟାନୁଷ୍ଠାନ ଦେଖିବୁ ପ୍ରକୃତରେ କ'ଣ ହେଇଛି। କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏଭଳିଆ ଘଟଣା କୋଉ ସ୍ତରୀୟ ତଦନ୍ତ ଦରକାର? ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଏ ଘଟଣାର ପୁନର୍ବାର ଯେମିତି ରିପିଟେସନ ନ ହୋଇପାରିବ, ସେ କ୍ଷେତ୍ରରେ ପଦକ୍ଷେପ ନେବା ଦରକାର।